ସବୁ ତୟାର। ମୂଳ ଲକ୍ଷ୍ୟ ହେଉଛି ଜୀବନ ରକ୍ଷା କରିବା। ପ୍ରଥମ ପ୍ରାଥମିକତା ସ୍ୱାଭାବିକ ଭାବରେ ରହିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏ ଜୀବନ ରକ୍ଷା କେମିତି ହେବ, ସରକାର କେମିତି ଲୋକଙ୍କର ରକ୍ଷା କବଚ ହେବ ଏବଂ କେବଳ ଲୋକ ନୁହନ୍ତି, ଏଥିରେ ଯେଉଁମାନେ ଗୃହପାଳିତ ପଶୁ ଏପରିକି ପଶୁପକ୍ଷୀର ଜୀବନ ରକ୍ଷା କରିବାର ମଧ୍ୟ ମଣିଷର କର୍ତ୍ତବ୍ୟ। ଏଇଟା ହେଉଛି ପ୍ରାଥମିକତା 1। ଦ୍ୱିତୀୟ ହେଉଛି ଯେ ଜୀବନ ରକ୍ଷା କରିବାର ସାଙ୍ଗରେ ସାଙ୍ଗରେ ଧନ ସମ୍ପତ୍ତି ରକ୍ଷା କରିବା। ସେ କ୍ରମରେ ବର୍ଷା ଆସିଲେ ସ୍ୱାଭାବିକ ଭାବରେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ, କ୍ଷତି ହୁଏ, ଯାହାର କ୍ଷତିପୂରଣ ଆମେ ଦେଇଥାଉ। ଆଜିକାଲି ଆଉ ଗୋଟେ ବିଷୟ ହେଲାଣି ଯେ ବର୍ଷା ପାଣି ଆସିଲା ବେଳକୁ ଲ୍ୟାଣ୍ଡସ୍ଲାଇଡ଼ିଂ, ସେଟା ଆଉ ଗୋଟେ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଲାଣି। ତେଣୁ ଆଜି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼ିଂର ସମ୍ଭାବନା ଅଛି, ଆହୁରି 48 ଘଣ୍ଟା ଆମ ପାଖରେ ସମୟ ଅଛି, ସେଇ ଜାଗାରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। ଲୋ ଲାଇଂ ରୋଡ଼ରେ ଯେଉଁଠି ରୋଡ଼ ଉପରେ ପାଣି ଯାଏ ଏବଂ ବହୁ ସମୟରେ ରୋଡ଼କୁ କ୍ରସ୍ କରିବା ପାଇଁ ଲୋକ ଉଦ୍ୟମ କରନ୍ତି, ଯାନବାହନ ଉଦ୍ୟମ କରେ ଏବଂ କ୍ୟାଜୁଆଲିଟି ହୁଏ, ସେଠି ମଧ୍ୟ ରାସ୍ତା ଉପରେ ପାଣି ଗଲେ ଉଭୟ ପଟରୁ ରାସ୍ତାକୁ ବନ୍ଦ କରିବା, ଯାତାୟାତକୁ ବନ୍ଦ କରିବା ଏବଂ ଯେଉଁମାନେ ଗାଡ଼ି ମଟରରେ ଆସୁଥିବେ ଯାତ୍ରୀମାନଙ୍କ ପାଇଁ ସେଇଠି ମଧ୍ୟ ଭୋଜନର ବ୍ୟବସ୍ଥା କରିବା, ପାଣି ଡ୍ରେନ୍ ଆଉଟ୍ ନ ହେବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମେ ପ୍ଲାନିଂ କରିଛୁ। ଆଉ ରହିଲା କ୍ଷୟକ୍ଷତି କଥା, ଅତୀତରେ 1.5 ବର୍ଷ ଭିତରେ ଆମେ ଦେଖିଛୁ ଯେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଫସଲ କ୍ଷତି ହେଉ କିମ୍ବା ଘର ଦ୍ୱାର କ୍ଷୟକ୍ଷତି ହେଉ, ସଫଳତାର ସହିତ ନିଖୁଣ ଆକଳନ କରିକି ଆମେ କ୍ଷତିପୂରଣ ଦେଇଛୁ। ଆଗକୁ ମଧ୍ୟ ଯାହା ବି କ୍ଷତି ହେବ ତାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ମୂଳ ବିଷୟ ହେଲା ଲୋକମାନଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କୁ ଅନୁରୋଧ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ୟାଠାରୁ ଆହୁରି ବଡ଼ ବଡ଼ ବାତ୍ୟା ଅତୀତରେ ଆସିଥିଲା, ଆମେ ମୁକାବିଲା କରିଥିଲୁ। ଏବେ ବି ଯେଉଁ ବାତ୍ୟା ଆସିବ ତାର ପ୍ରକୋପ ଯେତେ ହେଲେ ମଧ୍ୟ ତାକୁ ସଫଳତାର ସହିତ ଆମେ ମୁକାବିଲା କରିବୁ। ଧନ ଜୀବନ ରକ୍ଷା କରିବାଟା ହିଁ ସରକାରଙ୍କର ଦାୟିତ୍ୱ। ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ପାଣି ଭିତରେ ରହନ୍ତୁ ନାହିଁ। ପାଣି ବଢ଼ିଲେ ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ଆସନ୍ତୁ ଏବଂ ଯାହା ଯାହା କଣ୍ଟ୍ରୋଲ ରୁମ୍ ମାନଙ୍କର ନମ୍ବର ସବୁ ଜାରି କରାହେଇଛି, ସେଟା ଜିଲ୍ଲାର ଏବଂ ରାଜ୍ୟର କୌଣସି ଅସୁବିଧା ପଡ଼ିଲେ ସେମାନେ ଜିଲ୍ଲା ଏବଂ ରାଜ୍ୟ ସାଙ୍ଗରେ ଟୋଲ୍ ଫ୍ରି ଟେଲିଫୋନ୍ ନମ୍ବରରେ ମଧ୍ୟ ସମ୍ପର୍କ କରିପାରିବେ।